नमस्कार बारवाटी धौली एक्सप्रेस को स्वागत करुछि माथुरी प्रथमे हेडलाइंस टमाटो फ्लू बोली कहा जाउतिबा हैंड फुट एंड माउथ डिजीज रोगी राज्य रे चिन्हट ओडिसारो 26 एचएफ एमडी नमूना पॉजिटिव केवल भुवनेश्वर 19 आक्रांत जनसाधारण को सचेतन रहबा पई स्वास्थ्य विशेषज्ञ को परामर्श सफल हैला पुलिस ऑपरेशन हॉट परसुट राजधानी रे बड़ डकायती गैंग्र पर्दाफाश चकरा गैंग्र सात सदस्य गिरफ अस्त्र धरी लूट करुथिले दुर्वृत्त किछि दिन तले चकरा को एनकाउंटर करथिला पुलिस युवती अश्लील फोटो भाइराल करी युवक गिरफ संपर्क में फाट होबा परे फोटो भाइराल करथिले युवक छत्रपुर अभियुक्त को गिरफ्त करी पुलिस सोशल मीडिया गढ़ी उठिता प्रेम संपर्क बिवाद अड़ुआ क्षीर वर्षा अनुभव पारिवारिक बिवाद क्रमगत भाव तीन वीडियो जारी करी बिवाद रे केन्द्रापड़ा सांसद आज एसडीजेएम कोर्ट रे हेले हाजर आगुआ पिटिशन उपरे सुनानी करी राय संरक्षित रखिले कोर्ट मारी परिम विपर्य परिचालना भुवनेश्वर 992 ई टॉयलेट स्थापन होता बेले अधारु अधिक अचल पुरस्कार कागज कलम चषुंट बीएमसी अधिकारी राजधानी गच्छ मनीष प्रभास मंगराज दीर्घ 27 वर्ष है पड़ते गच्छ प्रेम विहन पिंटुला जरिया कर गच्छ सृष्टि से संपूर्ण खबर को वर्षा अनुभव पारिवारिक बिवाद मामला कटक एसडीजेएम कोर्ट रे हाजर हेले अनुभव महांती शुणी अनुभव देइथिबा आगुआ पिटिशन उपरे शुणी करा जायछि शुणी करी वर्तमान राय संरक्षित रखिले एसडीजेएम कोर्ट देखंतु जते बेले फैमिली कोर्ट रे मैटर पेंडिंग अछि एवं कोर्ट निश्चित चेष्टा करथबे ताक भितरे रियूनियन करिया पई से समय कौन सी पक्ष सोशल मीडिया को जाई प्रतिपक्षर चारित्रिक संहार करवाटा सर्वदा निंदनीय तेणु द्विपक्ष रिस्ट्रेन रहा उचित अर्थात क्षांत रहा उचित परस्पर को दोषारोप कर सो दैट गोटे आमिकेबल रिजल्ट ये क्षेत्र में बाहरी पार आ छड़ा जदि वर्षा भावुं जे सी सोशियाली डिफेम होती सो सी क्या फाइल ए डिफामेसन सुट एगेन्स्ट अनुभव महांती ये जदि बारंबार डिफेम करती वर्षा को ताहले आईटी एक्टर प्रोविजन अच्छे जदि आप जो फंडामेंटल राइट कथा उठुची जे बाक स्वाधीनतार अधिकार किंतु बाक स्वाधीनतार अधिकार भितर आप गोटे सीमित भितर रही मान सुप्रीम कोर्ट डायरेक्शन अच्छी क्षेत्र में किंतु कार चारित्रिक स्पलन करवा योटा गहित अपराध ये क्षेत्र में आईनगत व्यवस्था अच्छे सामना को आसला सांसद अनुभव महांती तृतीय वीडियो सोशल मीडिया रे वीडियो जारी करी वर्षा नाँ पलटा अभियोग आनी अनुभव वर्षा पूरीघाट थाना रे देइथिबा एतला बाबत रे बखाणी अनुभव अभिनेता तथा सांसद अनुभव महांती शनिवार वीडियो पोस्ट करी पत्नी वर्षा प्रियदर्शनी से बिताइथिबा 8 वर्षर वैवाहिक जीवन गोपन कथा बखाणी थे यापर वर्षा अनुभव महांती ना पूरीघाट थाना एतला देते तेज मनगढ़ा कहानी कही जड़े महिला नारीत्व को बदनाम करुवा अभोग करें बाध्य गोटे छोटिया भिड करने मुझे गत थरक कि रेस्पेक्टेड वर्षा प्रियदर्शनी मैडम को वर्षा आप धर्ज धरतु व्यस्त हूँ ना जमा भी एपर्तंत तो केवल मो विषय ही लोक मैंने कहते एपर्त गणमाम केवल मोरी विषय ही देखा आए भी एक पाखिया कहानी देखा आबू मिछ मो विषय कही चलता तुमर मोर संपर्क को लेकिन मत गोटे खड़नायक रूप से सजे दि जा मु तो ये नुआ नुआ जस्ट यही दु तीन दिन हम चार दिन हम मुझे कह आरंभ कर प्रकृत सतटा कौन आज पर्यंत जो
ଦୁଇ ବର୍ଷ ହେବ ଯେତେବେଳେ ତମେ ସମସ୍ତ ତମେ ସବୁଆଡ଼େ ନିଜେ କହୁଛ ଆଉ କୋର୍ଟରେ ବି ପିଟିସନ୍ ଫାଇଲ୍ କରିଛ କି ତମେ ଜଣେ ଓଡ଼ିଶାରେ ଟମାଟୋ ଫ୍ଲୁ ଟେନସନ୍ ରାଜ୍ୟରେ 26 ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା ଏହାର ଲକ୍ଷଣ ଟମାଟୋ ଫ୍ଲୁ ସହିତ ମିଶୁଥିବାରୁ ଭୟ ବଢ଼ିଛି ଓଡ଼ିଶାରେ ଟମାଟୋ ଫ୍ଲୁ ଟେନସନ୍ 26 ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ରୋଗୀ ଚିହ୍ନଟ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 19 ଜଣ ଟମାଟୋ ଫ୍ଲୁ ପାଇଁ ନାହିଁ ଔଷଧ କିମ୍ବା ଭ୍ୟାକ୍ସିନ୍ ଲକ୍ଷଣ ଦେଖି ଦିଆଯାଉଛି ମେଡିସିନ୍ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ ଓଡ଼ିଶାରେ ଟମାଟୋ ଫ୍ଲୁ ଡର ଅନ୍ୟ ରାଜ୍ୟରେ ଏହି ଫ୍ଲୁ କିଛି ଦିନ ହେବ ମାଡ଼ି ଚାଲିଥିବା ବେଳେ ଏବେ ଓଡ଼ିଶାରେ 26 ଜଣ ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି ଏମାନଙ୍କ ମଧ୍ୟରୁ ରାଜଧାନୀ ଭୁବନେଶ୍ୱର 19 ଜଣ ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ ପୁରୀରୁ 3 ଜଣ ଓ କଟକରୁ 2 ଜଣ ଅଛନ୍ତି ଚିହ୍ନଟ ସମସ୍ତ ଆକ୍ରାନ୍ତ 9 ବର୍ଷରୁ କମ୍ ବୟସର ତେବେ ଏହାର ସାମଞ୍ଜସ୍ୟ ଟମାଟୋ ଫ୍ଲୁ ସହିତ ରହିଛି କି ନାହିଁ କ'ଣ ରହିଛି ଲକ୍ଷଣ ତେଣୁ ଅଧିକ ଗବେଷଣା ପାଇଁ ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି ଏନ୍ଆଇଭି ପୁନେକୁ ପଠାଯାଇଛି 9 ବର୍ଷରୁ ସବୁ କମ୍ ପିଲାମାନେ ବର୍ତ୍ତମାନର ଖବର ଅନୁସାରେ ସେମାନେ ଭଲ ଅଛନ୍ତି ଆମର ବି ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ର ତାଙ୍କ ଉପରେ ଅବଜର୍ଭେସନ୍ ରହିଛି ଆମେ ଯେମିତି କହିଲି ଟିକେ ଆଗରୁ ଦୁଇ ପ୍ରକାର ସର୍ଭେଲାନ୍ସ ଗୋଟେ ହେଲା ଯେଉଁ ଆଉଟଡୋର୍କୁ ପେସେଣ୍ଟ ଆସୁଛନ୍ତି ଡାକ୍ତରମାନଙ୍କ ପାଖକୁ ତା ସେଠି ସର୍ଭେଲାନ୍ସ ଦ୍ୱିତୀୟ ହେଲା ଆମର କମ୍ୟୁନିଟି ସର୍ଭେଲାନ୍ସ ତିନି ହେଲା ପ୍ୟାରେଣ୍ଟସ୍ମାନଙ୍କୁ କହିବି ଯଦି ଏଇଭଳିଆ ସିମ୍ପଟମ୍ସ ଦେଖୁଛନ୍ତି ଜ୍ୱର ହେବା ଭୋକ ନ ଲାଗିବା ପାଟି ପାଖରେ ଛୋଟିଆ ଛୋଟିଆ ଘା ହେବା ଏଇ ଯେଉଁ ଜିନିଷ ଯଦି ଦେଖୁଛନ୍ତି ତୁରନ୍ତ ଡାକ୍ତରମାନଙ୍କ ସାଙ୍ଗେ କନସଲ୍ଟ କରନ୍ତୁ ଆମେ ପ୍ରିଭେଣ୍ଟିଭ୍ ମେଜର୍ଟା ନେବୁ ଓଡ଼ିଶାରେ HFMD ଚିହ୍ନଟ ପରେ ବଢ଼ିଛି ଚିନ୍ତା ଏହାର ଲକ୍ଷଣଗୁଡ଼ିକ ପ୍ରାୟତଃ ଟମାଟୋ ଫ୍ଲୁ ସହିତ ମିଶୁଛି HFMD ଆକ୍ରାନ୍ତ ହେଲେ କରିବେ କ'ଣ HFMD ଆକ୍ରାନ୍ତ ହେଲେ ଜ୍ୱର ହେବା ସହ ଭୋକ ଲାଗିନଥାଏ ପାଟିରେ ମଧ୍ୟ ଘା ଭଳି ଲକ୍ଷଣ ଦେଖାଦିଏ ଯଦି ଏମିତି ଲକ୍ଷଣ ଦେଖୁଛନ୍ତି ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ପିଲାର ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ ପିଲାକୁ ପ୍ରଚୁର ପରିମାଣର ପାଣି ORS ପିଇବାକୁ ଦିଅନ୍ତୁ ଅଧିକ ଜଟିଳ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ 36 ନମୁନା ଟୋଟାଲ ଯାଇଥିଲା ସେଥିରୁ 26 ପଜିଟିଭ ବାହାରିଛି ଯେଉଁଟାକି କୁହାଯାଉଛି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଟମାଟୋ ଫ୍ଲୁ ବୋଲି ଏମିତି କିଛି ଆଗରୁ ନଥିଲା ଏବେ ସେଇଟା ଗୋଟେ ଏଇଭଳିଆ ଜିନିଷ ଆଗରୁ ଦେଖାଯାଉଥିଲା ଏବେ ଟିକେ ଟମାଟୋ ଯେମିତି ରେଡ୍ କଲର୍ ହୁଏ ତା ପାଇଁ ଟମାଟୋ ଫ୍ଲୁର ଯେଉଁ କାରଣ ବୋଲି ଅନ୍ୟ ଜାଗାରେ ଡିଟେକ୍ଟ ହେଇଛି ସେଇ ଭେରାଇଟିର ଭାଇରସ୍ ଏବେ ଆମର RMRCରେ ଡିଟେକ୍ଟ ହେଇଛି ଏଇଟା କହନ୍ତି ଏଣ୍ଟ୍ରୋ ଭାଇରସ୍ ବୋଲି କହନ୍ତି ସେଇଟାକୁ ପୁଣି ଏଣ୍ଟ୍ରୋ ଭାଇରସ୍ଟା ଗୋଟେ ସେଥିରେ ସେ 10-20 ପ୍ରକାରର ଭାଇରସ୍ ତା ଭିତରେ ଥାଆନ୍ତି ସମସ୍ତଙ୍କୁ କୁହାଯାଏ ଏଣ୍ଟ୍ରୋ ଭାଇରସ୍ ତାକୁ ପୁଣି ଆହୁରି ସିରୋ ଟାଇପିଂ କରିବା ପାଇଁ ପଠାଇଛି ହେଲେ ସେଇଟା ସେ ଟମାଟୋ ଫ୍ଲୁରେ ଯେଉଁଟା କୁହାଯାଉଥିଲା ସିଆଡ଼େ ତା ସାଙ୍ଗରେ ମିଶୁଛି କି ନାହିଁ ଜଣାପଡ଼େ ଏଇ ଟମାଟୋ ଫ୍ଲୁ କିମ୍ବା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ପ୍ରାୟ 5 ବର୍ଷରୁ କମ୍ ପିଲାଙ୍କୁ ହେଇଥାଏ କିନ୍ତୁ ଓଡ଼ିଶାରେ ଆମେ ଦେଖିବାକୁ ପାଉଛେ କିଛି ପିଲା ବି 5 ବର୍ଷ ଉର୍ଦ୍ଧ୍ୱ ରହୁଛନ୍ତି ଏଥିରେ ମୁଖ୍ୟ ଯାହା ଲକ୍ଷଣ ରହୁଛି ଜ୍ୱର ଥଣ୍ଡା ତଣ୍ଟି ଦରଜ ହେବା ଖାସ ହେବା ଦେହ ହାତ ଘୋଳା ବିନ୍ଧା ହେବା ଗଣ୍ଠି ଦରଜ ହେବା ଏସବୁ ହେଉଛି ତା'ର ପ୍ରାରମ୍ଭିକ ଲକ୍ଷଣ ଏବଂ ପ୍ରାୟ ଦିନେ 2 ଦିନ ପରେ ଏଥିରେ ଦେହରେ ପ୍ରାୟ ଘା ହେବା ଆରମ୍ଭ ହୁଏ ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଚିହ୍ନଟ ହେଲେ ତୁରନ୍ତ ଚିକିତ୍ସା କରନ୍ତୁ ରୋଗୀକୁ ଆଇସୋଲେସନରେ ରଖିବା ସହ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏହା 3-7 ଦିନରେ ଭଲ ହୋଇପାରୁଛି ଏହାର କୌଣସି ନିର୍ଦ୍ଦିଷ୍ଟ ଔଷଧ କିମ୍ବା ଭ୍ୟାକ୍ସିନ୍ ନାହିଁ ଲକ୍ଷଣ ଦେଖି ଚିକିତ୍ସା କରାଯାଉଛି ତେଣୁ ସତର୍କ ରହିଲେ ଏହାକୁ ଦୂରେଇ ହେବ ବୋଲି କହିଛନ୍ତି ବିଶେଷଜ୍ଞ ଭୁବନେଶ୍ୱରରୁ ରବି ନାରାୟଣ ଜେନାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ପ୍ରଥମେ ସୋସିଆଲ ମିଡିଆରେ ଆରମ୍ଭ ହେଲା ବନ୍ଧୁତା ବନ୍ଧୁତାରୁ ପ୍ରେମ ଓ ଏହାପରେ ଚାଲିଥିଲା ଭିଡିଓ କଲ୍ ଧୀରେ ଧୀରେ ନ୍ୟୁଡ୍ କଲ୍ରେ ଚାଲିଥିଲା ଉଭୟଙ୍କ ପ୍ରେମ ହେଲେ 2 ବର୍ଷର ସମ୍ପର୍କ ପରେ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହେବାରୁ ନ୍ୟୁଡ୍ କଲ୍ ବେଳେ ନେଇଥିବା ସ୍କ୍ରିନ୍ସଟ୍ ଫଟୋ ଭାଇରାଲ୍ କରିଛି ଯୁବକ କିଛି ଦିନ ତଳେ ଭରତପୁର ଅଞ୍ଚଳରେ ଚୌଠି ରାତିରେ ପୁରୁଷ ବନ୍ଧୁଙ୍କୁ ସ୍ତ୍ରୀର ନ୍ୟୁଡ୍ କଲ୍ ଘଟଣା ଆପଣଙ୍କ ମନରୁ ଲିଭିନଥିବା ବେଳେ ପୁଣି ରାଜଧାନୀରେ ସାମ୍ନାକୁ ଆସିଛି ଅନୁରୂପ ଘଟଣା ପ୍ରେମିକାକୁ ନ୍ୟୁଡ୍ କଲ୍ ପରେ ବ୍ଲାକମେଲ୍ କରି ବନ୍ଧା ହୋଇଛନ୍ତି ପ୍ରେମିକ ଗଞ୍ଜାମର ଯୁକ୍ତ 3 ଛାତ୍ର ପପୁନ ସାହୁକୁ ଗିରଫ କରିଛି ସାଇବର ଥାନା ପୋଲିସ ଝିଅ ନାଁରେ ଫେକ୍ ଆଇଡି କରି
ନ୍ୟୁଡ୍ ଫଟୋ ଭାଇରାଲ କରିଥିଲା ପପୁନ। ସାଇବର ଥାନା ଫେସବୁକ୍ ଅର୍ ଅନ୍ୟ ଆପ୍ଲିକେସନ୍ସ ସାଇଟ୍ରୁ ତାଙ୍କର ସବୁ ଇନଫର୍ମେସନ୍ ମାଗିଲା। ଇନଫର୍ମେସନ୍ ମାଗିଲା ପରେ ଜଣାପଡ଼ିଲା ସେ ଯୁବକ ହେଉଛି ଛତ୍ରପୁରର ବାସୀ। ଅର୍ ଇମିଡ଼ିଏଟଲି ସାଇବର ପୋଲିସ ଯାଇକି ସେ ଲୋକକୁ ଧରିଛି। ସେ ଏକ୍ସେପ୍ଟ ମଧ୍ୟ କରିଛି କି ସେ ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲା ଅର୍ ଏମିତି ସବୁ ସେ କାମ କରିଛି। ପପୁନ ଓ ଯୁବତୀଙ୍କ ଭିତରେ ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଥିଲା ବନ୍ଧୁତା, ବନ୍ଧୁତାରୁ ପ୍ରେମ ଓ ଏହାପରେ ଚାଲିଥିଲା ଭିଡ଼ିଓ କଲ୍। ଧୀରେ ଧୀରେ ନ୍ୟୁଟ୍ କଲ୍ରେ ଚାଲିଥିଲା ଉଭୟଙ୍କ ପ୍ରେମ। ହେଲେ 2 ବର୍ଷର ସମ୍ପର୍କ ପରେ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହେବାରୁ ନ୍ୟୁଟ୍ କଲ୍ ବେଳେ ନେଇଥିବା ସ୍କ୍ରିନ୍ସଟ୍ ଫଟୋ ଭାଇରାଲ କରିଥିଲା ଯୁବକ। ଫେକ୍ ଆକାଉଣ୍ଟ ଖୋଲି ଛାତ୍ରୀଙ୍କ ଅଶ୍ଳୀଳ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା। ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଛତ୍ରପୁରରୁ ପପୁନଙ୍କୁ ଗିରଫ କରିଛି ପୋଲିସ। ଇଏ କେସ୍ରେ ଇଏ ସବୁ ଘଟଣାରେ ଗୋଟେ କେସ୍ 67D&C IT ଆକ୍ଟ ରୁଜୁ କରିକି ସେ ଯୁବକକୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ନୂଆ ଆପ୍ ଜରିଆରେ ନ୍ୟୁଡ୍ ଭିଡ଼ିଓ କଲ୍ ଓ ବ୍ଲାକମେଲ୍ କରି ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ଏଭଳି କଲ୍ରୁ ବିରତ ରହିବାକୁ ପୋଲିସ ଯୁବପିଢ଼ିଙ୍କୁ ସଚେତନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ରାଜଧାନୀରେ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାସ୍। ଚକ୍ରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗତ କିଛି ଦିନ ତଳେ ଚକ୍ରାକୁ ଏନ୍କାଉଣ୍ଟର କରିଥିଲା ପୋଲିସ। ଏହି ଡକାୟତି ଗ୍ୟାଙ୍ଗ ଗତ କିଛି ଦିନ ଧରି ଅସ୍ତ୍ର ଧରି ଲୁଟ୍ କରୁଥିଲେ, ତେବେ ସୁନା ଦୋକାନୀଙ୍କୁ ଆକ୍ରମଣ କରି ଛଡ଼ାଇ ନେଉଥିଲେ। 7 ଜଣ ଗିରଫ ମଧ୍ୟରେ ଜଣେ ମହିଳା ରହିଛନ୍ତି। ମହିଳା ଜଣଙ୍କ ଲୁଟ୍ ଜିନିଷକୁ କିଣୁଥିଲେ ବୋଲି ଜଣାପଡ଼ିଛି। ମହିଳାଙ୍କୁ ଢାଲ କରି ଚାଲୁଥିଲା ଅପରାଧ। ତେବେ ଏ ଘଟଣାରେ 14 ସୁନା ଚେନ୍, 2300 ରୂପା ଏବଂ 2 ବାଇକ୍ ମଧ୍ୟ ଜବତ କରାଯାଇଛି। ସଫଳ ହେଲା ଅପରେସନ ହଟ୍ ପରସୁଟ୍। ରାଜଧାନୀରେ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାସ୍। ଚକରା ଗ୍ୟାଙ୍ଗର 7 ସଦସ୍ୟ ଗିରଫ। ରାଜଧାନୀରେ ଆତଙ୍କ ଖେଳାଉଥିଲେ, ଏବେ ଧରାପଡ଼ିଲେ। ଭୁବନେଶ୍ୱର ସହ ବିଭିନ୍ନ ଜିଲ୍ଲାରେ ଲୁଟ୍ କରୁଥିବା ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କଠାରୁ 14 ସୁନା ଚେନ୍, 16 ମୁଦି, 2300 ଗ୍ରାମ ରୂପା ଅଳଙ୍କାର ସହିତ ମାରଣାସ୍ତ୍ର ଏବଂ 2 ବାଇକ୍ ଜବତ ହୋଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗ୍ୟାଙ୍ଗର ରିଙ୍ଗ ଲିଡର ଥିଲେ ଲେଡି ଡନ୍ ଜୋସ୍ନା। କେଉଁଠୁ ଲୁଟ୍ ହେବ ଏବଂ କେମିତି ଲୁଟ୍ ସାମଗ୍ରୀ ବିକ୍ରି କରାଯିବ ତାହା ଏହି ମହିଳାଙ୍କ ଇସାରାରେ ହେଉଥିଲା। ଗ୍ୟାଙ୍ଗ ଚଳାଉଥିଲା ଚକରାର ମୁଖ୍ୟ ସହଯୋଗୀ ଜଗନ। ଏଇ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଭୁବନେଶ୍ୱର ପୋଲିସ ଧରିଛି, ତାଙ୍କ ପାଖରୁ ବହୁତ ପରିମାଣରେ ସାମଗ୍ରୀ, ଯେଉଁ ଚୋରି ସାମଗ୍ରୀ ବା ଲୁଟ୍ ସାମଗ୍ରୀ ଜବତ ହେଇଛି। ତା ଭିତରେ ପ୍ରାୟ 14 ସୁନା ଚେନ୍, 16 ମୁଦି, ପ୍ରାୟ 2300 ଗ୍ରାମ, 2 କେଜି 300 ଗ୍ରାମର ରୂପା ଅଳଙ୍କାର, 2 ବାଇକ୍, ତା ଭିତରୁ ଗୋଟେ ଆପାଚ୍ ଆଉ ଗୋଟେ ପଲ୍ସର୍ ଜବତ ହେଇଛି। ଆଉ ଏଇ ଯେଉଁ ଜବତ କରିବା ସାଙ୍ଗେ ସାଙ୍ଗେ 7 ଜଣଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିଛି। କିଛି ଦିନ ହେଲା ରାଜଧାନୀରେ ହେଉଥିବା ସୁନା ଦୋକାନୀଙ୍କୁ ଟାର୍ଗେଟ୍ ଏବଂ ଲୁଟ୍ ଘଟଣାକୁ ନେଇ କାଠଗଡ଼ାକୁ ଟାଣି ହୋଇଯାଇଥିଲା କମିଶନରେଟ୍ ପୋଲିସ। ପରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକକୁ ଏନ୍କାଉଣ୍ଟର କରିଥିଲା। ଏହାପରେ ପୋଲିସ ଆରମ୍ଭ କରିଥିଲା ଅପରେସନ ହଟ୍ ପରସୁଟ୍। ଧରାପଡ଼ିଥିଲେ ଚକରା ଗ୍ୟାଙ୍ଗର ଏହି 7 ସଦସ୍ୟ। ଆପଣ ଟୋଟାଲ ଯଦି ଦେଖିବେ, ଏମାନେ ଏଇ ଯେଉଁ ଗ୍ରୁପ୍ଟି ଇନଭଲ୍ଭ ହେଇଛନ୍ତି, 22 କେସ୍ରେ ଅଛନ୍ତି। ସେ 22 କେସ୍ରୁ ଖଣ୍ଡଗିରିର 4, ନୟାପଲ୍ଲୀର 4, ଭରତପୁରର 1, ଚନ୍ଦକାର 1, ଶହୀଦନଗରର 1, ଇନ୍ଫୋଭ୍ୟାଲିର 1, ବଡ଼ଗଡ଼ ଥାନାର 4, ଲିଙ୍ଗରାଜର 2, ଚନ୍ଦ୍ରଶେଖରପୁରର 1, ଖୋର୍ଦ୍ଧା ଜିଲ୍ଲା ବେଗୁନିଆର 1 ଏବଂ ନୟାଗଡ଼ ଜିଲ୍ଲା ରଣପୁର। ଏମିତି ମୋଟ 22 ଘଟଣାରେ ସମ୍ପୃକ୍ତ ଅଛନ୍ତି। ତା ଭିତରୁ ଆପଣ ଯେଉଁ କହିଲେ, ବୋଧେ 3 ଯେଉଁ ଜୁଏଲାରୀ ମାନେ ଜୁଏଲାରୀ ଦୋକାନୀଙ୍କ ଉପରେ ଆକ୍ରମଣ ଘଟଣାରେ ରହିଛନ୍ତି। ଜାଁଳା ସାଗରିକା ଜୁଏଲର୍ସରୁ ଗୁଳି ଫୁଟାଇ ଲୁଟ୍। ସୌଭାଗ୍ୟନଗର ଲକ୍ଷ୍ମୀନାରାୟଣ ସୁନା ଦୋକାନରୁ ଲୁଟ୍। ସାମନ୍ତରାୟପୁର ସୁନା ଦୋକାନୀଙ୍କୁ ଗୁଳି। ଘଟଣାରେ ସମ୍ପୃକ୍ତ ଥିଲେ ଏହି ଗ୍ୟାଙ୍ଗ। ସେହିପରି ବିଳମ୍ବିତ ରାତ୍ରିରେ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ଭଳି ପ୍ରାୟ 22 ମାମଲାରେ ଏମାନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗର ଅନ୍ୟ 4 ସଦସ୍ୟ ଫେରାର ଥିବାବେଳେ ଏମାନଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ କଟକ ଚଣ୍ଡୀଙ୍କ ମନ୍ଦିର ବିକାଶ ଯୋଜନା ଘୋଷଣା କରିବା ପରେ କଟକ ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରିଛି। ଆଜି ପ୍ରଶାସନର ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମନ୍ଦିରକୁ ଲାଗିଥିବା ଶୈଳବାଳା ମହିଳା ମହାବିଦ୍ୟାଳୟର କିଛି ଜମିକୁ ମନ୍ଦିରର ନବନିର୍ମାଣ ପ୍ରକଳ୍ପରେ ବ୍ୟବହାର କରାଯିବା ନେଇ ଆଲୋଚନା କରିଛନ୍ତି। ଏହା ବଦଳରେ ମହାବିଦ୍ୟାଳୟର ବହୁମୁଖୀ ବିକାଶ କାର୍ଯ୍ୟ କରାଯିବ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ସେପଟେ ନବନିର୍ମାଣ କାର୍ଯ୍ୟ ଲାଗି ଶୈଳବାଳା କଲେଜର ଜମି ଦେବାକୁ ଯେଉଁ ବିରୋଧ ହେଉଥିଲା ତାହାର ଅନ୍ତ ଘଟିଛି। ମା କଟକଚଣ୍ଡୀ ମନ୍ଦିରର ଯେଉଁ ଡେଭଲପମେଣ୍ଟ ହେବାକୁ ଯାଉଛି ସେ ତା'ର କିଛି ଲ୍ୟାଣ୍ଡ ଆମେ ଶୈଳବାଳା ମହିଳା କଲେଜର କ୍ୟାମ୍ପସ୍ରୁ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ତା'ର ଆଜି ଆଲାଇନମେଣ୍ଟ ଦେଖିବା ପାଇଁ ଆସିଥିଲୁ ଏବଂ ଯେଉଁ ଜାଗା କିଛି ଯିବ କେମିତି ପ୍ଲେଗ୍ରାଉଣ୍ଡଟା ଇଣ୍ଟାକ୍ଟ ରହିବ ବା ପ୍ଲେଗ୍ରାଉଣ୍ଡଟାର ମାନେ ତା'ର ଇଏଟା ପର୍ପସ୍ ନଷ୍ଟ ନହେବ ତାକୁ ଆମେ ଅବଜର୍ଭ କଲୁ। ତା ଛଡ଼ା ନୂଆ ନୂଆ ଯେଉଁ କମ୍ପୋନେଣ୍ଟ ଦରକାର ଅଛି ତାମାନଙ୍କର ଗୋଟେ ଇନ୍ଡୋର ହଲ୍ ଦରକାର ଅଛି, ଅଡିଟୋରିୟମ୍ର ଟିକେ ମଡର୍ଣ୍ଣାଇଜେସନ୍ ଦରକାର ଅଛି ଏବଂ କିଚେନ୍ ଆଣ୍ଡ ଅଦର ଥିଙ୍ଗସ୍ ତାଙ୍କ ସବୁ ଟିକେ ସିଫ୍ଟିଂ ଏବଂ ଚେଞ୍ଜ କରିବା ଆବଶ୍ୟକତା ଅଛି। ଗୋଟେ ୱାଟର୍ ବଡ଼ି ଅଛି ତା'ର ଡେଭଲପମେଣ୍ଟ କରିବା ଅଛି। ହୋଲିଷ୍ଟିକ୍ ୱେରେ ଦେଖିବାକୁ ଗଲେ କ୍ୟାମ୍ପସ୍ର ଡେଭଲପମେଣ୍ଟ ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ଯେହେତୁ ଆମେ ମନ୍ଦିର ପାଇଁ ଶୈଳବାଳା କଲେଜର ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲ୍ ଏବଂ ଷ୍ଟାଫ୍ ମାନେ ରାଜି ହୋଇଛନ୍ତି ତାଙ୍କର ମଧ୍ୟ କିଛି ଡେଭଲପମେଣ୍ଟ କାମ ଏଥିରେ କରାଯିବ ସେ ପାଇଁ ଦେଖିବା ପାଇଁ ଆସିଥିଲୁ। ଏବଂ ବର୍ତ୍ତମାନ ଆଜି ଆମେ ଦେଖିଲା ପରେ ଆଜି ଫିଲ୍ଡ ଯେଉଁ ଭିଜିଟ୍ କରାଗଲା ସେଥିରୁ ଜଣାପଡ଼ିଲା ଯେ ଯେଉଁ ପୋର୍ସନ୍ରେ ଆମେ ରୋଡ଼୍ର ଆଲାଇନମେଣ୍ଟ କରିଛୁ ସେଥିରେ ତାଙ୍କର ଖେଳ ପଡ଼ିଆର କୌଣସି ଅସୁବିଧା ହେବ ନାହିଁ ଏବଂ ବାସ୍କେଟବଲ୍ କୋର୍ଟ ଯେମିତି ଅଛି ସେମିତି ରହିବ। ଅନ୍ୟ ଯେଉଁ ଏରିଆଟା ରହିଛି ତାକୁ ଆମେ ମଧ୍ୟ ତା'ର ସାଇଜ୍କୁ ଏନ୍ଲାର୍ଜ କରୁଛୁ। ସାଇଡ଼୍ରେ କିଛି ଘର ରହିଛି ଯେଉଁଗୁଡ଼ାକ ୟୁଜ୍ ହେଉନାହିଁ ତାକୁ ମଧ୍ୟ ଆମେ ରିମୁଭ୍ କରି ଗୋଟେ ସୁନ୍ଦର ଇନ୍ଡୋର ହଲ୍ କରାଯିବ ଏବଂ ତାଙ୍କର ଅଡିଟୋରିୟମ୍ର ମଧ୍ୟ ଉନ୍ନତି କରାଯିବ। ଆମ ସହିତ ପ୍ରିନ୍ସିପାଲ୍ ଏବଂ ଅନ୍ୟ ଯେଉଁ ଟିଚର୍ସମାନେ ଥିଲେ ସେମାନେ ସବୁ ବହୁତ ଖୁସି ଯେ ଗୋଟେ ନୂଆ ଫେସ୍ଲିଫ୍ଟ ଶୈଳବାଳା କଲେଜକୁ ମିଳିବ। ବିଗତ 27 ବର୍ଷ ହେଲା ପଡ଼ିଛନ୍ତି ଗଛ ପ୍ରେମରେ, ମଞ୍ଜି ସଂଗ୍ରହ କରି ଉତାରୁଛନ୍ତି ନାନା ପ୍ରକାରର ଗଛ। ଅନ୍ୟ 4 ଜଣ ଶ୍ରମିକଙ୍କୁ ନିୟୋଜିତ କରି ବିହନ ପିଣ୍ଡୁଳା ଜରିଆରେ ଗଛ ସୃଷ୍ଟି ସହିତ ପଡ଼ିଆ ଜମିରେ ଭରୁଛନ୍ତି ସବୁଜିମ। ଏଭଳି କାମ ପାଇଁ ନଖରା ଜନ୍ମେଜୟପୁର ଗାଁର ପ୍ରଭାସ ମଙ୍ଗରାଜଙ୍କୁ ଲୋକେ ଶ୍ରଦ୍ଧାରେ ଡାକନ୍ତି ଗଛ ମଣିଷ। ମାଟିକୁ ଛୁଇଁଛି ନୂଆ ଲାଲ ପ୍ରଜାତିର ଚାମୁରୁଳ, ଗଛ ସାରା ବୋଝେଇ ହୋଇଛି ଲାଲ ଲାଲ ବିଦେଶୀ ଚେରି, ଡାଳିମ୍ବ ଆମ୍ବ ପିଜୁଳିର ନୂଆ କିସମ ସହିତ ଲାଲ ଧଳା ହଳଦିଆ ଓ ଗୋଲାପୀ ଓ ବାଇଗଣୀ ରଙ୍ଗର ଫୁଲର ପସରା ଦେଖିବାକୁ ମିଳୁଛି। ରାଜଧାନୀ ଉପକଣ୍ଠ ନଖରା ଜନ୍ମେଜୟପୁର ଗାଁର ଶିକ୍ଷିତ ଯୁବକ ପ୍ରଭାସ ମଙ୍ଗରାଜ କଟକ ବାରଙ୍ଗ ବ୍ଲକର ସିଂହଳଠାରେ ନର୍ସରୀ ଓ ଫାର୍ମ ଜରିଆରେ ଟାଙ୍ଗରା ଜମିକୁ ଦେଇଛନ୍ତି ଏଭଳି ରୂପ। ଅନ୍ୟ 4 ଜଣ ଶ୍ରମିକଙ୍କ ସହିତ ମିଶି ପ୍ରଭାସ ମଙ୍ଗରାଜ ଏଠାରେ କରୁଛନ୍ତି ନାନା ପ୍ରକାର ବୃକ୍ଷରୋପଣର ନୂଆ ନୂଆ ପରୀକ୍ଷା। ବିଭିନ୍ନ ଜଳବାୟୁରେ ବଢ଼ୁଥିବା ବଛାପଛା ପ୍ରଜାତିର ଚାରା ଓ ବିହନ ସଂଗ୍ରହ କରି ସେ ଏଠାରେ ଯତ୍ନର ସହିତ ବଢ଼ାଇଛନ୍ତି। ଗଛକୁ ଭଲ ପାଉଥିବା ବଡ଼ ଏକ ହୃଦୟ ତାଙ୍କର ଥିବାରୁ ପଡ଼ିଆ ଜମି ସବୁଜିମାରେ ରୂପାନ୍ତରିତ ହୋଇଛି। ଏଠାରେ ମାଳତୀ, ମନ୍ଦାର, ଗୋଲାପ ଭଳି ଅନେକ ପ୍ରକାରର ଫୁଲ ଦେଖିବାକୁ ମିଳିଥିବା ବେଳେ ଆମ୍ବ, ଡାଳିମ୍ବ, ପିଜୁଳି, କଦଳୀ, କରମଙ୍ଗା, ଷ୍ଟ୍ରବେରୀ, ଲାଲ ଜାମରୋଡ଼, ଡ୍ରାଗନ୍ ଫ୍ରୁଟ୍ ଭଳି ବିଦେଶୀ ଫଳ ଲାଗିଥିବା ଦେଖିବାକୁ ମିଳିଛି। ପ୍ରଭାସ ବାବୁଙ୍କ ବ୍ୟକ୍ତିଗତ ରୁଚି ଓ ଆଗ୍ରହ ରହିଥିବାରୁ ଓଡ଼ିଶା ମାଟିରେ ହେଉନଥିବା ଅନେକ ପ୍ରକାରର ଫୁଲ ଫଳ ଚାରା ଏଠାରେ ବେଶ୍ ଭଲ ଭାବେ ବଢ଼ିଛି। ପିଲାଟି ଦିନରୁ ପ୍ରକୃତି ପ୍ରେମରେ ବନ୍ଧା ପ୍ରଭାସ ବାବୁ କହନ୍ତି 1985-86 ମସିହାରୁ ଗଛ ଲଗାଇବା ଆରମ୍ଭ କରିଥିଲେ। ସେତେବେଳକୁ ନର୍ସରୀ ନଥିଲା, ପଲିଥିନ ଜରିରେ ଚାରା ସୃଷ୍ଟି କରି ଅନ୍ୟକୁ ବାଣ୍ଟିବା ନିଶା କିନ୍ତୁ ଥିଲା। ଏବେ ଏଠାରେ ଥାଇ 7 ପ୍ରଜାତିର ପିଜୁଳି, ଲାଲ ଚେରି ଆଉ ବିଭିନ୍ନ ପ୍ରଜାତିର ଆପେଲ ସଫଳତାର ସହିତ ବିକଶିତ କରାଯାଇଛି। ମୋ ପାଖେ ବାହାରର ଥାଇଲାଣ୍ଡର ଥାଇ 7 ଗୁଆ ଅଛି, ଆଉ ଚେରି ବି ଗୋଟେ ବାହାରର ଅଛି, ଆଉ ଆମର ଥାଇ ପିଙ୍କ ବି ଗୋଟେ ପିଜୁଳି ଅଛି, ଆପେଲ୍ ଗୋଟେ ରହିଛି, ଆଉ ଏବେ ହରିମନ 99 HR 99 ଦୁଇ ତିନିଟା ଭେରାଇଟି ଅଛି, ସେ ବି ଏଠି ଆମର ଫୁଟିଂ ଆସିଗଲାଣି, ଆପଣ ଦେଖିଥିବେ ଫଳିଲାଣି ଏମିତି। ଆଉ କାଶ୍ମୀର ଆପେଲ୍ ବେରି ସିଏ ଫଳୁଛି, ୱାକ୍ସ ଆପେଲ୍, ଆଉ ମାଲୟ ଆପେଲ୍ ସିଏ, ଆଉ ଜାମୁର ବି ଗୋଟେ ଆମର ଜାମୁ, ଗୋଟେ ଥାଇର ଜାମୁ ହ୍ୱାଇଟ୍, ଯେଉଁ ଆପଣଙ୍କର ସେମ୍ ଟେଷ୍ଟ ପାଇବେ
କେମିତିଆ କଲର୍ ହେଉଛି ହ୍ୱାଇଟ୍, ଆମର ଏଇଟା ବ୍ଲାକ୍ ବେରି ଯେଉଁଟାକ କଳା ରହୁଛି ଏଇଟା କିନ୍ତୁ ସେମ୍ ଟେଷ୍ଟର ହ୍ୱାଇଟ୍ ସିଏ ରହୁଛି। ନାଗପୁର ଅରେଞ୍ଜ ଅଛି, ଇଭିନ୍ ଆମର ଅଲଗା ଷ୍ଟେଟ୍ରେ ଯେଉଁ ଯେଉଁ ଫଳ ହୁଏ ଯେଉଁଟା ଓଡ଼ିଶାରେ ହେଉନି ସେସବୁ ଜିନିଷ ଆମେ ଏଠି କଲୁଣି, ସେଇଟା ସକ୍ସେସ୍ ହେଉଛି। ପ୍ରଭାସ ବାବୁଙ୍କ ଏହି ପ୍ରକୃତି ବିଦ୍ୟାଳୟ ସୃଷ୍ଟି କରିଛି ଶିକ୍ଷାତ୍ମକ ପରିବେଶ। ବିହନରୁ ଚାରା ସୃଷ୍ଟି, ସେଗୁଡ଼ିକର ଯତ୍ନ ଓ ରୋପଣ କୌଶଳ ବାବଦରେ ଏଠାରୁ ମିଳିପାରୁଛି ଶିକ୍ଷା ସାଙ୍ଗକୁ ସଚେତନତା। ଏହାର ପରିସର ଭିତରେ କେଉଁଠି ଗଛଗୁଡ଼ିକ ଶାଖା ପ୍ରଶାଖା ମେଲାଇ ଫଳ ପ୍ରଦାନରେ ସକ୍ଷମ ହୋଇଛି ତ କେଉଁଠି ପ୍ରସ୍ତୁତ ହୋଇଛି ଚାରାର ଶଯ୍ୟା। ପଡ଼ିଆ ଜମିରେ କମ୍ କଷ୍ଟରେ ଓ ସ୍ୱଳ୍ପ ଖର୍ଚ୍ଚରେ ଗଛ ସୃଷ୍ଟି ପାଇଁ ଏଠାରେ ତିଆରି ହେଉଛି ବିହନ ପିଣ୍ଡୁଳା ବା ସିଡ୍ସ ବଲ୍। ବାଲି ମାଟି ଓ ଖତ ସହିତ ବିହନ ଗୋଳାଇ କରାଯାଉଛି ପେଣ୍ଡୁ ବା ବଲ୍। ଏହାକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ତିଆରି ଓ ନିକ୍ଷେପ କରାଇ ଦ୍ରୁତ ବନୀକରଣ କରିବାରେ ପ୍ରଭାସଙ୍କ ରହିଛି ଯୋଗଦାନ। ପ୍ରଭାସ କହନ୍ତି ଆଗକୁ ରଜ ସାବିତ୍ରୀରେ ଘରକୁ ଫଳ ଆସିବ, ଏହାର ମଞ୍ଜି ରଖି ଆମକୁ ଦେଲେ ଆମେ ଚାରା ତିଆରି କରି ପ୍ରକୃତିକୁ ଫେରାଇବୁ। ଏଠାରେ କାମ କରୁଥିବା ବିଦ୍ୟାଧର ଧରୁଆ କହନ୍ତି ମୁଁ ଏଠାରେ ଗଛ ଲଗାଉଛି, ବିହନ ପେଣ୍ଡୁ କରି ଗୋଟିଏ ମଞ୍ଜିରୁ 10 ଗଛ ସୃଷ୍ଟି ପାଇଁ ସହାୟକ ହେଉଛି। ବର୍ତ୍ତମାନ ରଜ ଆଉ ସାବିତ୍ରୀ ଆସୁଛି, ଆପଣମାନେ ଦୟାକରି ସବୁ ମଞ୍ଜିଗୁଡ଼ା ଯେଉଁ ଫୋପାଡ଼ନ୍ତିନି, ସମସ୍ତଙ୍କ ଘରକୁ ପ୍ରାୟ ପଣସ ଆସିବ, ଆମ୍ବଟା ରହିଲା, ଆମ୍ବ ଆସିଲା, ଆଚ୍ଛା କିଏ ଜାମୁ ଲିଚୁ ଏମିତି ସବୁ ମଞ୍ଜି ଆସିବ। ଆଗରୁ ମୁଁ ଏଗୁଡ଼ା ସବୁ ପାଉନଥିଲି, ଏବେ ସବୁ ବନ୍ଧୁମାନଙ୍କୁ ଯାହା ସାଙ୍ଗେ କଣ୍ଟାକ୍ଟ ଅଛି ସେମାନଙ୍କୁ କହୁଛି ମୋତେ ଦିଅନ୍ତୁ, ଆମେ ଏଠି ଗଛ କରି ଗଛ ବି ମୁଁ ବହୁତ ଅର୍ଗାନାଇଜେସନ୍କୁ ଦେଉଛି। ମୁଁ ଗଛ ଲଗାଉଛି, ଗଛ କଲମି କରୁଛି, ତା'ପରେ ଗୋଟିଏ ଗଛକୁ 10 ଗଛ କରିଛି, ତା'ପରେ ଚାରା ବାହାର କରିଛି, ଗଛରେ ପାଣି ଦେଉଛି, ତା ଦେହରେ ଖାଦ୍ୟ ଦେଉଛି, ଯେଉଁ ପନିପରିବା ଖତ ଦେଉଛି, ତା'ପରେ ସବୁ ଇଏ ଗୋଲାପ ଆମ୍ବ ଲେମ୍ବୁ ସେପଟା ଏସବୁ କଲମି କରୁଛି, ତାକୁ ପାଣି ଦେଉଛି, ତା'ପରେ ଇଏ ସବୁ ପଟିଙ୍ଗ କରିକି ମୁଁ ସିଡ୍ ବଲ୍ ତିଆରି କରୁଛି, ତାକୁ ଯୁଆଡ଼େ ଗଲେ ନେଇକି ଯାଉଛି, ଯେଉଁ ନାଳ କର ଯେଉଁ ଏମିତି ନାଳ ବନ୍ଧ ମଶାଣି ଯେଉଁ ପାହାଡ଼ କର ଏମିତି ମନ୍ଦିର ପଛ ଏ କର କରରେ ତାକୁ ଦେଉଛି। ଓଡ଼ିଶା ମାଟିରେ ନୂଆ ପ୍ରଜାତିର ଗଛ ଉତାରୁଥିବା ପ୍ରଭାସ ମଙ୍ଗରାଜ ବିହନ ପେଣ୍ଡୁ ଫିଙ୍ଗି ବନୀକରଣରେ ସୃଷ୍ଟି କରିଛନ୍ତି ଅନନ୍ୟ ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପରବର୍ତ୍ତୀ ଖବରକୁ, ମୁଁ ଆମ ଦେଶରେ ପୁନଶ୍ଚ ଅଲମ୍ପିକ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଆଶା କରୁଛି। ଆସନ୍ତା ଆଇଓସି 2023 ସେସନ ଅବସରରେ ଭାରତର ପ୍ରଥମ ଅଲମ୍ପିକ ଭାଲ୍ୟୁସ୍ ଏଜୁକେସନ୍ ପ୍ରୋଗ୍ରାମର ଶୁଭାରମ୍ଭ ଅବସରରେ ଏହାର ପ୍ରଶଂସା କରିଛନ୍ତି ନୀତା ଅମ୍ବାନୀ। ଓଭିଇପିରେ ଶିକ୍ଷା ଓ କ୍ରୀଡ଼ାର ସମନ୍ୱୟ ରହିଛି, ଯାହା ଅଲମ୍ପିଜିମ୍ର ମୂଲ୍ୟବୋଧକୁ ଦର୍ଶାଇଥାଏ, ଯାହାଦ୍ୱାରା ନବପ୍ରତିଭାମାନେ ଅଲମ୍ପିକର ମୂଲ୍ୟବୋଧ ବିଷୟରେ ଅବଗତ ହୋଇପାରିବେ। ଚଳିତ ବର୍ଷର ପ୍ରାରମ୍ଭରେ ଶ୍ରୀମତୀ ଅମ୍ବାନୀ 2023 ଆଇଓସି ସେସନର ଆୟୋଜନ କରିବା ପାଇଁ ଭାରତୀୟ ପ୍ରତିନିଧିମାନଙ୍କର ନେତୃତ୍ୱ ନେଇଥିଲେ, ଯେଉଁଠାରେ ଭାରତକୁ ପ୍ରାୟତଃ ସର୍ବସମ୍ମତିକ୍ରମେ ଏହି ଅଧିକାରକୁ 40 ବ୍ୟବଧାନ ପରେ ପ୍ରଦାନ କରାଯାଇଛି। ଦେଶରେ ଉପଯୁକ୍ତ କ୍ରୀଡ଼ା ଇକୋସିଷ୍ଟମ ସହିତ ଏହା ଦେଶର ଯୁବ ପ୍ରତିଭାମାନଙ୍କୁ ସଶକ୍ତ କରିବ ଏବଂ ଏହା ସହିତ ସେମାନଙ୍କର ଦକ୍ଷତାର ବିକାଶ ହୋଇପାରିବ। ଆମର ସ୍କୁଲରେ 250 ନିୟୁତ ପିଲାମାନେ ରହିଛନ୍ତି, ଯାହାଙ୍କ ନିକଟରେ ଅତୁଳନୀୟ ପ୍ରତିଭା ଓ ସମ୍ଭାବନା ରହିଛି। ବିଶ୍ୱର ମାତ୍ର ଅଳ୍ପ କିଛି ପିଲାମାନେ ଅଲମ୍ପିକରେ ସାମିଲ ହୋଇଥାନ୍ତି, କିନ୍ତୁ ଏହି ଅଲମ୍ପିକ ଆନ୍ଦୋଳନରେ ସମସ୍ତ ପିଲାମାନେ ସାମିଲ ହେବା ସହିତ ଅଂଶଗ୍ରହଣ କରିବା ଉଚିତ, ଏ ହେଉଛି ଓଭିଇପିର ଲକ୍ଷ୍ୟ ବୋଲି କହିଛନ୍ତି ନୀତା। ରିଲିଆନ୍ସ ଫାଉଣ୍ଡେସନ, ଓଡ଼ିଶା ରିଲିଆନ୍ସ ଫାଉଣ୍ଡେସନ, ଆଥଲେଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଓଡ଼ିଶା ସରକାରଙ୍କ ସହିତ ମିଳିତ ଭାବରେ କାମ କରୁଛୁ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ପ୍ରସଙ୍ଗ ଶଙ୍କରାଚାର୍ଯ୍ୟଙ୍କ ସହ ଆରମ୍ଭ ହେଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୋବର୍ଦ୍ଧନ ପୀଠରେ ପହଞ୍ଚିଲେ ବିଭିନ୍ନ ସଂଗଠନ, ବିଜେପି ମୁଖପାତ୍ର ଯତୀନ ମହାନ୍ତି, ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଐତିହ୍ୟ ବିଶାରଦ ଅନିଲ ଧୀର, ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଏଏସ୍ଆଇ ଅଧିକାରୀ, ଓବିସିସି ଅଧିକାରୀ ଗତକାଲି ଉଭୟ ପକ୍ଷଙ୍କ ସହ ଆଲୋଚନା ଜରୁରୀ ବୋଲି ପ୍ରତିକ୍ରିୟା ରଖିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସମୟ ସରିଛି, ବୁଲେଟିନ୍ ଗୋଇଠି ରଖୁଛୁ, ନମସ୍କାର।